ଯେଉଁମାନେ କାଳିଆ ଯୋଜନା ପାଇନାହାନ୍ତି ବା କାଳିଆ ଯୋଜନା ଟଙ୍କା ପାଇନାହାନ୍ତି 2000 ଟଙ୍କା ଯେଉଁମାନେ ଆବେଦନ କରିଥିଲେ କିମ୍ବା ଯେଉଁମାନେ ଆବେଦନ କରିନାହାନ୍ତି କ'ଣ କରିବେ ଟଙ୍କା ପାଇବେ ତା ପୂର୍ବରୁ ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ ଯେଉଁମାନେ କାଳିଆ ଟଙ୍କା ପାଇନାହାନ୍ତି ସେମାନଙ୍କର ଦୁଇଟା ଉପାୟ। ଗୋଟେ ରହିଛି ଯେଉଁମାନେ ଆବେଦନ କରିନାହାନ୍ତି ବର୍ତ୍ତମାନ ପାଇଁ ଅନଲାଇନ୍ରେ ଆବେଦନ ହେଉଛି କାଳିଆ ପୋର୍ଟାଲ ଖୋଲା ଅଛି ଯାହାକି 31/7/2023 ପର୍ଯ୍ୟନ୍ତ ଖୋଲା ରହିବ। ତା ଯାଇକି ଆପଣ ଅନଲାଇନ୍ରେ ଆବେଦନ କରନ୍ତୁ ଏବଂ ଯେଉଁମାନଙ୍କର ଆବେଦନ କରିଥିଲେ ଏବଂ ସେମାନେ ପଇସା ପାଇନାହାନ୍ତି କ'ଣ କରିବେ ଦେଖନ୍ତୁ। ଯେଉଁମାନେ ଆବେଦନ କରିଥିଲେ ସେମାନେ ପଇସା ପାଇନାହାନ୍ତି ସେମାନଙ୍କର ଆଧାର ଲିଙ୍କ ସଂଯୋଗ କରନ୍ତୁ ଏବଂ କ'ଣ ରହିଛି ଷ୍ଟାଟସ୍ ବା ଅପଡ଼େଟ୍ ତା ଚେକ୍ କରି ଆଉ ଥରେ ଆପ୍ଲାଏ କରନ୍ତୁ ବା ଆପଣଙ୍କର କ'ଣ ଭୁଲ ଅଛି ଦେଖନ୍ତୁ ପୁଣି ଆଉ ଥରେ ଆପ୍ଲାଏ କରନ୍ତୁ। ତା ସହିତ ଯେଉଁମାନଙ୍କର କାଳିଆ ଟଙ୍କା ଆସିଯାଇଛି ବା ଯେଉଁମାନଙ୍କର ଆସିଯାଇଛି ପୁଣି ସେକେଣ୍ଡ କିସ୍ତି ଆସିନାହିଁ ସେମାନେ ବ୍ୟାଙ୍କ ଖାତା ବା ଆପଣଙ୍କର KYC ଡକ୍ୟୁମେଣ୍ଟ କରନ୍ତୁ ବା ଆପଣଙ୍କର ବ୍ୟାଙ୍କ ସହିତ ଆଧାର ଲିଙ୍କ ଯେଉଁମାନଙ୍କର ହେଇନାହିଁ ସେମାନଙ୍କର ଆଧାର ଲିଙ୍କ କରନ୍ତୁ, ସେମାନଙ୍କର ପଇସା ଆସିଯିବ। ଏବଂ ଯେଉଁମାନଙ୍କର ଆବେଦନ କରିଥିଲେ ବା ଯେଉଁମାନଙ୍କର ଆବେଦନ ଟୋଟାଲ କରିନାହାନ୍ତି ବର୍ତ୍ତମାନ ପାଇଁ ଅନଲାଇନ୍ ଆବେଦନ ହେଉଛି ଆପଣ ମଧ୍ୟ ଅନଲାଇନ୍ରେ ଆବେଦନ କରିପାରିବେ। ପୋର୍ଟାଲ ଖୋଲା ଅଛି ଯାହାକି 31/7/2023 ପର୍ଯ୍ୟନ୍ତ ରହିବ ଖୋଲା। ଯେଉଁମାନଙ୍କର ଟଙ୍କା ଆସିନାହିଁ ବା ଯେଉଁମାନଙ୍କର ଟଙ୍କା ଆବେଦନ କରିଥିଲେ ବା ଯେଉଁମାନେ ଟଙ୍କା ଆବେଦନ କରିଥିଲେ ଷ୍ଟାଟସ୍ କ୍ଲିଅର୍ ଥିଲା ବା ସେମାନଙ୍କ ଟଙ୍କା ଆସିବାର ଥିଲା ବର୍ତ୍ତମାନ ପାଇଁ ଆସିନି ସେମାନେ କ'ଣ କରିବେ ନା ଆଉ ଥରେ ଷ୍ଟାଟସ୍ ଚେକ୍ କରିବେ ଏବଂ କ'ଣ ରହିଛି ଅପଡ଼େଟ୍ ଦେଖିବେ। ଏବଂ ତା ସହିତ ପ୍ରାୟ ଲୋକଙ୍କର ଯାହାକି ଆପଣଙ୍କର ମୁଁ ଦେଖୁଥିଲି ପ୍ରାୟ ଲୋକଙ୍କର ଯାହାକି ଗୋଟିଏ ପ୍ରୋବ୍ଲେମ୍ ଥିଲା ସେମାନଙ୍କର ଆଧାର ଲିଙ୍କ ବା ମୋବାଇଲ୍ ନମ୍ବର ସହିତ କରିନାହାନ୍ତି କିମ୍ବା ଆପଣଙ୍କର ବ୍ୟାଙ୍କ ସହିତ ଲିଙ୍କ ନାହିଁ। ତେଣୁକରି ଆପଣଙ୍କର ଆଧାର ଲିଙ୍କ ବା ବ୍ୟାଙ୍କ ସହିତ ଲିଙ୍କ କରନ୍ତୁ ଆପଣଙ୍କର ଆଧାର ନମ୍ବର। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି ଆଜିର।